ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ବଳିଦାନ ଦିବସ। ଏଥିପାଇଁ ଚଳଚଞ୍ଚଳ, ଜଳସେପଟା ଓ ଚକାପଦା ଆଶ୍ରମ 1985 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧଠାରେ କନ୍ୟାଶ୍ରମ ପ୍ରତିଷ୍ଠା କରି ଶିକ୍ଷାଦାନ ଭଳି ଦୁଃସାହସ କରିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିକୁ ମହା ଆଡମ୍ବରରେ ପାଳନ କରାଯାଇଛି। ଆଜି ସକାଳୁ ଛାତ୍ରୀମାନେ ରାହୁଲ ନଦୀଠାରୁ ଏକ ବିରାଟ କଳସଯାତ୍ରା ବାହାରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚି ଜଳାଭିଷେକ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ହୋମଯଜ୍ଞ। ଏହି ଅବସରରେ ମନ୍ତ୍ରୀ ରବିନାରାୟଣ ନାୟକ ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ଆଜି ବହୁତ ଖୁସିର ଦିନ, ଜନ୍ମାଷ୍ଟମୀ ଆମେ ପାଳନ କରୁଛୁ ଆଉ ବହୁତ ଆଡ଼ମ୍ବରରେ କରୁଛୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କନ୍ୟାଶ୍ରମ ଜଳସ୍ପଟାରେ। ଆଉ ବହୁତ ଦୁଃଖର ବି ଦିନ, ସ୍ୱାମୀଜୀଙ୍କର ବଳିଦାନ ଦିବସ ପାଳନ କରୁଛୁ ଆଉ ବହୁତ ଆଡ଼ମ୍ବରରେ ପାଳନ ହେଉଛି। ଆଜି ବଳିଦାନ ଦିବସରେ ପ୍ରଥମେ ଆମେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ କଳସ ଯାତ୍ରା, ତାପରେ ସନ୍ଥ ପୂଜନ ଏବଂ ତାପରେ ଯଜ୍ଞ ହବନ କରାଚାଲିଛି ଏବଂ ରାତି 8ଟାରୁ 12ଟା ପର୍ଯ୍ୟନ୍ତ ଜନ୍ମାଷ୍ଟମୀର ପାଠ ସବୁ ହେବ, ସନ୍ଥ ପୂଜନ ପୁଣି ହେବ। ତାଙ୍କର ବଳିଦାନ, ତାଙ୍କର ଯାହା ଇଚ୍ଛା ସ୍ୱପ୍ନ ପୂରା କରିବା ପାଇଁ ଅତି ଉତ୍ସାହରେ ପିଲାମାନେ ଆଶ୍ରମବାସୀ ଏଇ ଅନ୍ତେବାସୀ ସମସ୍ତେ ମିଶିକି ଦିନଟିକୁ ଖୁବ୍ ଉଲ୍ଲାସରେ ମନିଥାନ୍ତି। ଦୁଃଖ ଥିଲେ ମଧ୍ୟ ସମସ୍ତେ ଏହି ଦିନଟିକୁ ସମସ୍ତ ଆଙ୍ଗରେ ପରିଚୟ କରିବା ପାଇଁ, ସ୍ୱାମୀଜୀଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଆମେମାନେ ଚେଷ୍ଟା କରିଛୁ। 2008 ଅଗଷ୍ଟ 23 ପବିତ୍ର ଜନ୍ମାଷ୍ଟମୀରେ କନ୍ଧମାଳ ତୁମୁଡ଼ିବନ୍ଧସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ଥିଲା ଉତ୍ସବ ମୁଖର। ଏହାର ସୁଯୋଗ ନେଇ ଆତାତାୟୀମାନେ ଆଶ୍ରମ ଭିତରକୁ ପ୍ରବେଶ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନିଜ ବିଶ୍ରାମ କକ୍ଷକୁ ଯିବା ସମୟରେ ଆତାତାୟୀଙ୍କ ଅତର୍କିତ ଗୁଳିମାଡ଼ର ଶିକାର ହୋଇଥିଲେ ଆଉ ସେଇଠି ହିଁ ଟଳି ପଡ଼ିଥିଲେ ସ୍ୱାମୀଜୀ। ସ୍ୱାମୀଜୀଙ୍କ ସହ ତାଙ୍କର 4 ସହଯୋଗୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଠି ଶହ ଶହ ସଂଖ୍ୟାରେ ଛାତ୍ରୀ ରହିଛନ୍ତି। ଆଦିବାସୀ ବହୁଳ ଅଞ୍ଚଳ, ଏହି ଆଦିବାସୀ ବହୁଳ ଅଞ୍ଚଳର ପ୍ରତ୍ୟେକ ପରିବାରରେ ସଂସ୍କୃତର ଆଉ ସମ୍ମାନ ରହୁ, ସଂସ୍କୃତକୁ ସମସ୍ତେ ଭଲ ପାଆନ୍ତୁ ଏ ଆଶା ନେଇ ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ସ୍ୱପ୍ନ ଦେଖିଥିଲେ ଆଜି ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏଇ ଆଡ଼ମ୍ବର ଦେଖି ବହୁତ ଖୁସି ଲାଗୁଛି, ତା ସହିତ ଦୁଃଖ ବି ଲାଗୁଛି। ଆଜକୁ 16 ହୋଇଗଲାଣି ସ୍ୱାମୀଜୀଙ୍କ ହତ୍ୟାକାରୀ ଏବଂ ହତ୍ୟାର କୌଣସି ସନ୍ଧାନ କିମ୍ବା ଟେର ପାଉନି ସରକାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରେ ସୃଷ୍ଟି ହୋଇଥିବା ପରିସ୍ଥିତି ଏବଂ ତାପରେ ରାଜ୍ୟରେ ବଦଳି ଯାଇଥିଲା ରାଜନୈତିକ ଚିତ୍ର, ଭାଙ୍ଗି ଯାଇଥିଲା ବିଜେପି ବିଜେଡି ମେଣ୍ଟ। କିନ୍ତୁ କମିଶନଙ୍କ ରିପୋର୍ଟ ସାର୍ବଜନୀନ ନ କରିବା ପୂର୍ବ ବିଜେଡି ସରକାରର ଭୂମିକା ଓ ଉଦ୍ଦେଶ୍ୟ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଏ ହତ୍ୟାକାଣ୍ଡକୁ ଆଜି 16 ପୁରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ଅନୁଗାମୀ ହେଉ କି ଅନ୍ତେବାସୀ ହୁଅନ୍ତୁ, ନ୍ୟାୟ ପାଇବାରୁ ସମ୍ପୂର୍ଣ୍ଣ କନ୍ଧମାଳବାସୀ ବଞ୍ଚିତ ହୋଇଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ପରିସରରୁ ରାମାନନ୍ଦ ଘଡ଼ାଇ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।